नमस्कार दफार योद्धा को आपण मानक स्वागत करुच्छी संदीप। क्राइम जोन रो छाती थोरा कहानी रो खुलासा, अपराधी को सिक्रेट मिशन रो पर्दाफाश, हत्या आत्महत्या बलात्कार रो करुण कहानी, पुलिस अपराधी को छका पंछा खेल, लुटतराज ग्यांगवार आतंक और प्रेम प्रणय प्रतारणार रहस्यमय दस्तावेज दफा। टंका पाई किछि भी करि पारे मनीष, एपरिकि टंका पाई काहाकु विपक्ष भावे हत्या करिबाकु पछाउनि आजिर मनीष। केतेबेले किए लुटेरांको शिकार हेबो जानिबा मुश्किल, आउ काहाकु अपहरण करि टंका दाबी करिबा घटना बढ़ी चालिछि दिनकु दिन। सबुठु भयानक कथा हला दाबी टंका पाइबा पर्यंत धैर्य नथाए अपहर्ताक, बंदीकु छाडिदेला परे धरा पड़िजिबार भय रहुथिबारु एमाने अति नृशंस भावे हत्या करिथान्ति से निरीह लोक। एवं ढेंकानाल एमती दुर्दोष अपहर्ता शिकार पलटिंट जड़े बैंक कैशियर जहाँ को नहीं चांचल्य खेली जा सारा राज्य में। देखु न्यूज सेवेन रो रिपोर्ट मुंडो जमे एक मार्च 2015 रविवार अपराह 4:30 पखापाखी हेब रास्तागड़ पान दुकान पाखरे ठिया होइथिले जने व्यक्ति अपेक्षा करथिले गाड़ी पान दुकान रु आणुथिले पान बारंबार देखुथिले घंटा दीर्घ समय अपेक्षा कले मध्यम आसु नथिला बस व्यस्त हो पड़ुले से हठात एक मारुति कार आसी अटकी पाखरे कारे थिले जड़े ड्राइवर जड़े जात्री ड्राइवर तांकु लिफ्ट जाची विलंब होउथिले भी आसु नथिला बस तेणु दो दो पांच हो गाड़ी में बसी से गाड़ी चलुला खूब स्पीड रे ड्राइवर पाखरे बसी थिले लिफ्ट पाई व्यक्ति तांकु विभिन्न कथा पचारुले ड्राइवर और तार साथी जन आषय सबुकि गपी जाते व्यक्ति जन सेपटे पछरे बसी व्यक्ति आखिरे हिंस्र चाहणी कार मिरर रे ड्राइवर सह तार आखिरे आखिरे चली इशारा चली षड्र हेले षड्र विषय कि जापे व्यक्ति जनक हठात एक लुहा रड में मुंड को पिटी पछरे बसी व्यक्ति आई शक्त पहार रे गाड़ी सीट रे टली पड़े व्यक्ति जनक आपर कौन कौन से लुहा रड माड़े मृत्यु होगा लोकटीर ना बेहोश हो जाता से कौन कले ड्राइवर और तार साथी कहीं आक्रमण कले लोकटी कि शत्रुता थी से भितर लिफ्ट मागी कार रे बसी लोकटी किए किए से ड्राइवर और तार साथी कहीं आक्रमण कले लोकटी आउ कौन घटला से रहस्यमय अपराह मुंडरे माड़ बसवर गाड़ी भितर टली पड़े व्यक्ति जन सांगे सांगे गाड़ी रखी ड्राइवर ड्राइवर और तार साथी जनक भल भाव तलाशी करते पोशाक पत्र खोजी तन्न तन्न कर खोजुले सेमती किसी मिल ना से पोशाक पत्र तलाश कर सार मात्र 80 टंका पाई से माने। ओहो बड़ भूल होगला ए लोक कौ काम को नुहे सबु परिश्रम बेकार करदेला एमती कथा होते से माने। तापरे गाड़ी में बसी पुणी चली आग को गाड़ी भितर पड़ रही व्यक्ति जनक निछाटिया रास्त आग को बढ़ुला कार माड़ आसुला संध्या हेलो आज्ञा आपण जो डाक्तखाना कहले से तो मो स्वामी नहांती हाँ नथिबे ता छड़ा जणे लोक दुईटी स्थान रे केमिति रहिबे माने
ଜଣେ ଲୋକ ଦୁଇଟି ସ୍ଥାନରେ କ'ଣ କହୁଛନ୍ତି ଆପଣ? ଆପଣଙ୍କ କଥା ତ ମୁଁ କିଛି ବୁଝିପାରୁନି। ଆପଣ ଆମ ଘରକୁ ଆସି ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହୋଇଯାଇଛି ବୋଲି କହିଥିଲେ ତ? ହଁ ମ୍ୟାଡ଼ାମ, ମୁଁ ସେଇ ଲୋକ ଯିଏ ଆପଣଙ୍କ ଘରକୁ ଯାଇଥିଲା। ଆପଣ ଏମିତି ବ୍ୟସ୍ତ ହୋଇ ପଡ଼ୁଛନ୍ତି କାହିଁକି? ଧୈର୍ଯ୍ୟ ରଖନ୍ତୁ, ସବୁ ଠିକ୍ ହୋଇଯିବ। ତମ ସ୍ୱାମୀ ଏଇଠି ଅଛନ୍ତି ମୋ ପାଖରେ, ତେଣୁ ହସ୍ପିଟାଲରେ ଖୋଜିଲେ ତାଙ୍କୁ କେମିତି ପାଇବ? କ'ଣ କହୁଛନ୍ତି ଆପଣ, ଥଟ୍ଟା କରୁଛନ୍ତି? ଆମର ଏଭଳି ବିପତ୍ତି ସମୟରେ ଆପଣ ଥଟ୍ଟା କରୁଛନ୍ତି କେମିତି? କ'ଣ ହେଇଛି ମୋ ସ୍ୱାମୀଙ୍କର, ମୋତେ ଖୋଲିକି କୁହ ପ୍ଲିଜ୍। ହଁ, ତମ ସ୍ୱାମୀ ମୋ ପାଖରେ ଅଛନ୍ତି, ଆମେ ତାଙ୍କୁ ଅପହରଣ କରିଛୁ। ତାଙ୍କୁ ଯଦି ଫେରି ପାଇବାକୁ ଚାହୁଁଥାଉ ତାହେଲେ 500,000 ଟଙ୍କା ଯୋଗାଡ଼ କରି ରଖିଥାଉ, ନହେଲେ ସ୍ୱାମୀଙ୍କ ବିନା ବଞ୍ଚିବାକୁ ଅଭ୍ୟାସ କର। ମୁଁ ତ ତମ କଥା କିଛି ବୁଝିପାରୁନି ବାବୁ। ପ୍ରଥମେ ତ ଆମ ଘରକୁ ଆସି କହିଲ ମୋ ସ୍ୱାମୀଙ୍କର ଦୁର୍ଘଟଣା ହୋଇଛି, ସେ ଡାକ୍ତରଖାନାରେ ଅଛନ୍ତି, ଏବେ କହୁଛ ତମେ ତାଙ୍କୁ ଅପହରଣ କରିଛ। ଆମ ଉପରେ ଦୟା କର ବାବୁ, ଆମେ ତମର କିଛି କ୍ଷତି କରିନୁ, ତାଙ୍କୁ ଛାଡ଼ି ଦିଅ। ଏମିତି ଛାଡ଼ିଦେବୁ? ଆଉ ଆମ ପାଉଣା, ଆମ ଭାଗ ନ ପାଇଲେ ତାଙ୍କୁ ଆମେ ଛାଡ଼ିବୁ କେମିତି? ତମ ସାଙ୍ଗରେ ଏତେ ସମୟ ଗପିବାକୁ ମୋ ପାଖରେ ସମୟ ନାହିଁ। ଆଉ ଥରେ କହି ରଖୁଛି, ଯଦି ସ୍ୱାମୀଙ୍କୁ ପାଇବାକୁ ଚାହୁଁଥାଉ ତାହେଲେ 500,000 ଟଙ୍କା ଦେବାକୁ ପଡ଼ିବ। ଓକେ, ରଖୁଛି, ବାୟ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଅନୁଗୁଳ ଜିଲ୍ଲା ବନ୍ତଳାର ଶଙ୍ଖପୁରରେ ନିଜ ପରିବାର ସହ ଭଡ଼ାରେ ରହୁଥିଲେ ମୁରଲୀଧର ସାମଲ। ମୁରଲୀଙ୍କ ନିଜ ଘର ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ବେଡ଼ାପଡ଼ା ଗାଁରେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅନୁଗୁଳ ତୁବେ ଶାଖାରେ କ୍ୟାସିୟର ଥିଲେ ମୁରଲୀ। ସେଥିପାଇଁ ଗାଁ ଛାଡ଼ି ବାହାରେ ରହିବାକୁ ପଡ଼ୁଥିଲା ତାଙ୍କୁ। କୌଣସି କାମରେ ଢେଙ୍କାନାଳରେ ଥିବା ତାଙ୍କ ଘରକୁ ଯାଇଥିଲେ ମୁରଲୀ। ସେଦିନ ଥିଲା 1 ମାର୍ଚ୍ଚ 2015 ରବିବାର। ଅପରାହ୍ନରେ ଅନୁଗୁଳର ଭଡ଼ା ଘରକୁ ଫେରୁଥିଲେ ସେ, କାରଣ ସୋମବାର ବ୍ୟାଙ୍କ ଖୋଲିବ। କିନ୍ତୁ ରବିବାର ଘରକୁ ଫେରି ନଥିଲେ ମୁରଲୀ। ମୁରଲୀ ନ ଫେରିବାରୁ ବ୍ୟସ୍ତ ହୋଇପଡ଼ିଥିଲେ ପତ୍ନୀ ମଞ୍ଜୁ। ମଞ୍ଜୁ ନାମକୁ ଆମେ ଏଠାରେ ଛଦ୍ମ ନାମ ଭାବେ ବ୍ୟବହାର କରୁଛୁ। ତେବେ ଫୋନରେ ଯୋଗାଯୋଗ କରିବାରୁ ଫୋନ ମଧ୍ୟ ଲାଗୁନଥିଲା। ଗାଁ ହୋଇଥିବାରୁ ହୁଏତ ଫୋନ ଲାଗୁନି, ଏମିତି ଭାବି କୌଣସି ମତେ ରାତିଟା ବିତେଇ ଦେଇଥିଲେ ସେ। ରବିବାର ରାତି ପାହି ହୋଇଥିଲା ସକାଳ, ସ୍ୱାମୀ ବୋଧ ହୁଏ ସିଧା ବ୍ୟାଙ୍କକୁ ଯାଇଥିବେ ଭାବି ଚୁପ୍ ରହିଥିଲେ ମଞ୍ଜୁ। ହେଲେ ବେଶୀ ସମୟ ଏମିତି କଟି ନଥିଲା, କିଛି ସମୟ ପରେ ହିଁ ବ୍ୟାଙ୍କରୁ ଆସିଥିଲା ଫୋନ, କାରଣ ମୁରଲୀ ବ୍ୟାଙ୍କ ଯାଇନଥିଲେ। ତେବେ ବ୍ୟସ୍ତ ହୋଇ ପଡ଼ିଥିଲେ ମଞ୍ଜୁ, ତୁରନ୍ତ ବେଡ଼ାପଡ଼ା ଗାଁକୁ ଫୋନ କରି ବୁଝିଥିଲେ ସ୍ୱାମୀଙ୍କ ଖବର। ହେଲେ ଯାହା ଶୁଣିଥିଲେ ଛନକା ପଶିଥିଲା ମନରେ, କାରଣ ମୁରଲୀ ରବିବାର ଠାରୁ ଗାଁରୁ ଫେରିଥିବା ଶୁଣିଥିଲେ ସେ। ଦଫାରେ ଏବେ ନେବା ଏକ ବ୍ରେକ୍, ବ୍ରେକ୍ ପରେ ଦେଖିବା ବାକି କାହାଣୀ। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଦଫାର ଏହି ଅଧ୍ୟାୟ, ସୋମବାର ମୁରଲୀ ବ୍ୟାଙ୍କକୁ ଯାଇନଥିବା ଫୋନ କଲ୍ ପାଇବା ପରେ ବଢ଼ି ଯାଇଥିଲା ପରିବାର ଲୋକଙ୍କର ଆଶଙ୍କା, କୁଆଡ଼େ ଗଲେ ମୁରଲୀ? ମୁରଲୀ ଯଦି ରବିବାର ଠାରୁ ଗାଁରୁ ଆସିଲେଣି ତେବେ ଘରକୁ ଫେରି ନଥିଲେ କାହିଁକି? କିଛି ଅଘଟଣ ଘଟିନି ତ? ଏମିତି ଭାବି ବ୍ୟସ୍ତ ହୋଇ ପଡ଼ିଥିଲେ ମୁରଲୀଙ୍କ ପତ୍ନୀ ତଥା ପରିବାର ଲୋକ। କ'ଣ କରିବେ, କିଛି ବି ବୁଦ୍ଧି ଜୁଟୁନଥିଲା ମୁଣ୍ଡକୁ। ତେବେ କ'ଣ କଲେ ମୁରଲୀଙ୍କ ପରିବାର ଲୋକ? ମୁରଲୀଙ୍କ କିଛି ଖବର ନ ମିଳିବାରୁ ତୁରନ୍ତ ଏ ବିଷୟରେ ଥାନାରେ ଖବର ଦେଇଥିଲେ ପରିବାର ଲୋକେ। ସ୍ଥାନୀୟ ଅଞ୍ଚଳରେ ସେମାନେ ପାରୁ ପର୍ଯ୍ୟନ୍ତ ଅନେକ ଖୋଜିଥିଲେ ମୁରଲୀଙ୍କୁ, ହେଲେ ମୁରଲୀଙ୍କର ପତ୍ତା ମିଳିନଥିଲା। ନିରାଶ ହୋଇ ଘରକୁ ଫେରିଥିଲେ ପରିବାର ଲୋକେ। ମୁରଲୀଙ୍କ ପାଇଁ ପରିବାର ଲୋକେ ବ୍ୟସ୍ତ ହେଉଥିବା ବେଳେ ହଠାତ୍ ମୁରଲୀଙ୍କ ଭଡ଼ା ଘର ଆଗରେ ଆସି ଅଟକିଥିଲା ଏକ କାର୍।
କାର୍ର ହର୍ନ ଶୁଣି ଘରୁ ବାହାରି ଆସିଥିଲେ ମୁରଲୀଙ୍କ ପତ୍ନୀ। କାର୍ରୁ ଓହ୍ଲାଇଥିଲେ ଦୁଇ ଜଣ। ସେମାନେ ମୁରଲୀଙ୍କ ପତ୍ନୀଙ୍କୁ ପଚାରିଥିଲେ, ଏଇଟା ମୁରଲୀ ବାବୁଙ୍କ ଘର ତ? ହଁ, ବ୍ୟସ୍ତ ହୋଇ କହିଥିଲେ ମଞ୍ଜୁ। ସେମାନଙ୍କ ଭିତରୁ ଜଣେ ମୁରଲୀଙ୍କ ପତ୍ନୀଙ୍କୁ କହିଥିଲେ ମୁରଲୀଙ୍କ ଆକ୍ସିଡେଣ୍ଟ ହୋଇଯାଇଛି, ସେ ହସ୍ପିଟାଲରେ ଅଛନ୍ତି। ଏତକ କହି ନିଜ ଫୋନ୍ ନମ୍ବର ଦେଇଥିଲେ ବ୍ୟକ୍ତି ଜଣଙ୍କୁ, ଆଉ ପୁଣି ଯେମିତି ଆସିଥିଲେ ସେମିତି ଝଡ଼ ଭଳି ଫେରି ଯାଇଥିଲେ ସେମାନେ। କିଏ ସେଇ ରହସ୍ୟମୟ ବ୍ୟକ୍ତି? କେମିତି ସେମାନେ ପାଇଲେ ମୁରଲୀଙ୍କ ଘର? କାହିଁକି ସେମାନେ ଆସିଥିଲେ ତାଙ୍କ ଘରକୁ? ସତରେ କ'ଣ ମୁରଲୀଙ୍କର ଆକ୍ସିଡେଣ୍ଟ ହୋଇଥିଲା, ନା ଏହା ପଛରେ ଥିଲା ଆଉ କିଛି ମନ୍ଦ ଉଦ୍ଦେଶ୍ୟ? ରହସ୍ୟର ଜାଲରେ ଛନ୍ଦି ହୋଇ ପଡ଼ୁଥିଲା ମୁରଲୀ ନିଖୋଜ ଘଟଣା। ତେବେ ଖୁବ୍ ଶୀଘ୍ର ପ୍ରକୃତ ସତ ଆସିଲା ସାମ୍ନାକୁ। ମୁରଲୀଙ୍କ ଘରକୁ ତାଙ୍କ ଆକ୍ସିଡେଣ୍ଟ ହୋଇଛି ବୋଲି ଖବର ଦେବାକୁ ଆସିଥିବା ଲୋକ ଦୁଇ ଜଣଙ୍କର ଭଦ୍ରମୁଖା ଖୋଲି ଯାଇଥିଲା। ମୁରଲୀ ଡାକ୍ତରଖାନାରେ ଥିବା ଖବର ପାଇ ପରିବାର ଲୋକେ ପହଞ୍ଚିଥିଲେ ଡାକ୍ତରଖାନାରେ। କୋଣ ଅନୁକୋଣ ଖୋଜିଥିଲେ ବି ମୁରଲୀଙ୍କୁ ଦେଖିବାକୁ ପାଇନଥିଲେ ସେମାନେ। ପୁଣି କୁଆଡ଼େ ଗଲେ ମୁରଲୀ? ଯଦି ତାଙ୍କର ଆକ୍ସିଡେଣ୍ଟ ହୋଇଥିଲା ତେବେ ସେ ଡାକ୍ତରଖାନାରୁ କୁଆଡ଼େ ଗଲେ? ଆଶଙ୍କା ପରିଣତ ହୋଇଥିଲା ଭୟରେ। ରହସ୍ୟର ଜାଲରେ ଛନ୍ଦି ହୋଇ ପଡ଼ୁଥିଲେ ମୁରଲୀଙ୍କ ପରିବାର ଲୋକ। ଡାକ୍ତରଖାନାରେ ମୁରଲୀ ନଥିବାରୁ ଚିନ୍ତା ବଢ଼ିଥିଲା ସମସ୍ତଙ୍କର। ଏହାପରେ ଯେଉଁ ବ୍ୟକ୍ତି ଦୁଇ ଜଣ ମୁରଲୀଙ୍କ ଘରେ ଏ ଖବର ଦେଇ ତାଙ୍କ ଫୋନ୍ ନମ୍ବର ଦେଇଥିଲେ, ତାଙ୍କୁ ଫୋନ୍ କରିଥିଲେ ମୁରଲୀଙ୍କ ପରିବାର ଲୋକ। ହେଲେ ସେଠାରୁ ଯେଉଁ ଉତ୍ତର ମିଳିଥିଲା, ଖସି ଯାଇଥିଲା ମୁରଲୀଙ୍କ ପରିବାର ଲୋକଙ୍କ ପାଦ ତଳର ମାଟି। କାରଣ ଘରକୁ ଖବର ଦେବାକୁ ଆସିଥିବା ଲୋକ ଜଣକ କହୁଥିଲା ସୈତାନୀ କଥା। ପ୍ରଥମେ ମୁରଲୀଙ୍କର ଦୁର୍ଘଟଣା ହୋଇଥିବା କହୁଥିବା ଲୋକଟି ଏଥର କହୁଥିଲା ସେ ମୁରଲୀଙ୍କୁ କିଡନାପ କରିଛି, ଆଉ 500,000 ଟଙ୍କା ଦେଲେ ତାଙ୍କୁ ଛାଡ଼ିଦେବ। ବିପଦ ଚାରିପଟୁ ଅକ୍ଟୋପସ୍ ପରି ମାଡ଼ି ବସିଥିଲା ମୁରଲୀଙ୍କ ପରିବାର। ଅପହର୍ତ୍ତାଙ୍କୁ କ'ଣ ଟଙ୍କା ଦେଲେ ମୁରଲୀଙ୍କ ପରିବାର ଲୋକ? କ'ଣ ଟଙ୍କା ବଦଳରେ ମୁରଲୀଙ୍କୁ ମୁକ୍ତ କଲେ ଅପହର୍ତ୍ତା? ନା ଏଇ ଭୟଙ୍କର ଷଡ଼ଯନ୍ତ୍ର ବିଷୟରେ ପୋଲିସକୁ ଖବର ଦେଲେ ମୁରଲୀଙ୍କ ପରିବାର ଲୋକ? ତେବେ ପୋଲିସ କ'ଣ ଅପହରଣ ରହସ୍ୟର ପର୍ଦ୍ଦାଫାସ କରିପାରେ? କ'ଣ ଘଟିଲା ଏଇ ରହସ୍ୟମୟ ଘଟଣାର ପରିଣତ? ଅପହର୍ତ୍ତା ଫୋନ୍ରେ ଟଙ୍କା ମାଗିବା ପରେ ବିପଦର ଗନ୍ଧ ବାରିପାରିଥିଲେ ମୁରଲୀଙ୍କ ପରିବାର ଲୋକ। ଅପହର୍ତ୍ତାଙ୍କୁ ଟଙ୍କା ଦେବା ବଦଳରେ ସେମାନଙ୍କ ଫୋନ୍ କଲ୍ ବିଷୟରେ ଖବର ଦେଇଥିଲେ ପୋଲିସ। ପ୍ରଥମେ ନିଖୋଜ ଥିବା ମୁରଲୀଙ୍କୁ ଅପହରଣ କରାଯାଇଥିବା ଜାଣିବା ପରେ ସତର୍କ ହୋଇଥିଲା ପୋଲିସ। କିଏ ଅପହରଣ କରିଥାଇପାରେ? କେମିତି ଅପହରଣ କରାଗଲା ମୁରଲୀଙ୍କୁ? ଏମିତି ନାନା ପ୍ରଶ୍ନ ଥିଲା ପୋଲିସ ଆଗରେ। ବଢ଼ିଯାଇଥିଲା ପୋଲିସର ଦାୟିତ୍ୱ। ଅପହର୍ତ୍ତାକୁ ଧରିବାକୁ ତନାଘନା ଆରମ୍ଭ କରିଥିଲା ପୋଲିସ। ପୋଲିସର ଛାମୁଆ ଅଧିକାରୀଙ୍କର ବସିଥିଲା ଗୁରୁତ୍ୱପୂର୍ଣ୍ଣ ମିଟିଂ। ଅପହର୍ତ୍ତାଙ୍କ ଫୋନ୍ ନମ୍ବରକୁ ମୁରଲୀଙ୍କ ପରିବାର ଲୋକଙ୍କ ଠାରୁ ସଂଗ୍ରହ କରିଥିଲା ପୋଲିସ। ନମ୍ବର ଯାଞ୍ଚ କରାଯାଇଥିଲା, ଆଉ ଏହାପରେ ନମ୍ବର ଟ୍ରାକ୍ କରିଥିଲା ପୋଲିସ। ଆଉ ପୋଲିସକୁ ମିଳିଥିଲା ସଫଳତା, କାରଣ ଖୋର୍ଦ୍ଧା ରୋଡ୍ରୁ ଆସୁଥିଲା ସିଗ୍ନାଲ, ଆଉ ଅଧିକ ସମୟ ନଥିଲା ପୋଲିସ ହାତରେ। ତୁରନ୍ତ ଖୋର୍ଦ୍ଧା ରୋଡ୍ରେ ଚଢ଼ାଉ କରିଥିଲା ପୋଲିସଟି, ଆଉ ଗିରଫ ହୋଇଥିଲା ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଦୀପ୍ତ ପ୍ରଧାନ। ଦଫାରେ ଏବେ ନେବା ଆଉ ଏକ ବ୍ରେକ୍, ବ୍ରେକ୍ ପରେ ଦେଖିବା ବାକି କାହାଣୀ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦଫାର ଏଇ ଅଧ୍ୟାୟ
मुख्य अभियुक्त गिरफ होगा पर कौन मिलला मुरली खबर कौन गिरफ हेले अन्य अभियुक्त मैंने मुरली को कौन कौटी लुचे रखी अपहरण टंका मिलबारे विलंब जो अपहर्ता मुरली को हत्या करना तो एमती नाना प्रश्न उठवा स्वाभाविक आउ यार उत्तर मिलता खूब शीघ्र कारण पुलिस करहस्यर पर्दाफाश आ जार परिणति शुणिले हरिज आपण हृदय अभियुक्त प्रदीप्त थिला रेल विभाग कनिष्ठ जंत्री से गिरफ होगा पर अनेक तथ्य हासिल करथिला पुलिस विभिन्न स्थान में चढ़ाऊ कर गिरफ करथिला आउ दुई अभियुक्त कैलाश देहुरी और पीतवास देहुरी आउ जणे अभियुक्त श्रीकांत देहुरी हो जाइथिला फेरा तेबे मुरली विषय से माने जहा कहिथिले चमकी पड़ते समस्त कारण टंका मागिबार अनेक पूर्वरु अपहर्ता माने अति नृशंस भावे हत्या करि सारिथिले मुरली कारे लिफ्ट दे जणे निरीह लोकर जीवन नेगले प्रदीप्त ओ कैलाश ता पुणी सामान्य अर्थ लोभरे एबे अजणा लोकक सह गाड़ी रे लिफ्ट मागि जाउथबा यात्री मानक पई या पालटुकि सतर्क घंटी मनुष्य उपर तुटी जाइछि मनुष्यर विश्वास आउ सब दुखदायक कथा है टंका बदल में मुरली को जीवन रक्षा करने को चाहूं पर लोक शेष सुजोग अपहर्ता गिरफ होगा पर सैतान अपहर्ता देते एपरी चांचल्यकर बयान से दिन अपराह में अनुगुल फेरवाई बेड़ापड़ा गांव रू बाहरी मुरली बस न मिलबार प्रथमे एक गाड़ी को लिफ्ट मागि आसीथिले किछि बाट तापर एक बाइक को लिफ्ट मागि आसीथिले आउ किछि रास्ता बस को अपेक्षा करथिबा बेले शेषरे प्रदीप्त ओ कैलाश कार आनी आसीथिले सेई प्रदीप्त कार चलाउथिला पछरे बसीथिला कैलाश मुरली को लिफ्ट देइथिले सेमाने आ मुरली को विषय रे सब सुनी सारिबा पर हठात कैलाश पछपटु मुरली को मुंड को पिटी देइथिला लुहा रॉड रे बेहोश होई पड़ी जाइथिले मुरली मुरली को बेहोश शरीर को कार रे रखी गाड़ी आग को नेइथिले अपहर्ता एक निछाटिया स्थान रे श्रीकांत कर पुरुणा कोठा घर को नहीं मुरली को सेठे दौड़ी रे बांधि रखी से नाबंध को नहीं मुरली मुंड गंडी अलग कर नृशंस भाव मुंड को पोती बेले शरीर को पानी रे फोपाड़ी देते कैलाश और प्रदीप्त जाते मुरली घर को आठार फेर पर कैलाशर भाई पीतवास सहायत पाणी मुरली शरीर को आनी जंगल एक पथर गदा तले लुचाई देते सेपटे हस्पिटाल मुरली को नपाई पर लोके फोन कर प्रदीप्त ही 5 लाख टंका मागिथिला पुलिस सूचना अनुसार पूर्वर अनेक अपराध में प्रदीप्तर संपृक्ति रही मथुरानाली जंगल पुराणा कोठा घरे ही सबु योजना होता गिरफ होगा पर अभियुक्त को नहीं पुलिस सेठा को जाई हत्यारे व्यवहृत खंडा और टांगिया को जबत करथिला अभियुक्त देखाइथिला जंगल रे सब पोता होइथिबा स्थान चार जन अछन बर्तमान सुधा आम तीन अरेस्ट कर भितर मेनली जी प्रदीप्त प्रधान सी सब जिन कन्फेस कर सी आमको हेफाजत ठिया बेले आणी सब आमको लीड कर डेड बॉडी कौटी पड़ी तार मुंड कौटी पोती अस्त्रशस्त्र कौटी अच्छे सब विषय कही देखते से अनुजाई आम सब कार्यक्रम चल अपहरण और नृशंस हत्याकांड पर ढेंकाना रासोल थाना केस नंबर 18/15 दफा नंबर 302 201 34 एक मामला रुजु कर पुलिस
लोभरे निरीह मुरलीଙ୍କୁ ହତ୍ୟା କଲେ ଅପରାଧୀ ରେଳ ବିଭାଗର ଯନ୍ତ୍ରୀ ହୋଇବି ଅର୍ଥ ଲାଳସାରେ ବାଟବଣା ହେଲେ ପ୍ରଦୀପ୍ତ ପିତବାସ କୈଳାସ ଓ ଶ୍ରୀକାନ୍ତ ତାଙ୍କୁ ସହଯୋଗ କରି ପାଲଟି ଗଲେ ଅପରାଧୀ ଜେଲର ଚାରି କାନ୍ଥ ଭିତରେ ଏବେ ସଜା ଭୋଗିବାକୁ ପଡ଼ିବ ସେମାନଙ୍କୁ ହତ୍ୟାକାଣ୍ଡଟା ସେ ତାଙ୍କୁ ଲିଫ୍ଟ ଦେବା ବାହାନାରେ ସେ ଲୋକ ତାଙ୍କର ଘର ବେଡ଼ାପଡ଼ାରୁ ବନ୍ତଳା ଯାଉଥିଲା ୟାଙ୍କ ଗାଡ଼ିରେ ସେ ଲିଫ୍ଟ ମାଗିବାରୁ ତାକୁ ଲିଫ୍ଟରେ ବସେଇଲେ ଗାଡ଼ିରେ ଆଚ୍ଛା ଆଉ ଛାଡ଼ିଦେବା ବୋଲି ସେ ଅନୁଗୁଳରୁ ଓହ୍ଲେଇ ଗଲାବେଳୁ ତାକୁ ପଚାରିଥିଲେ ବାବୁ ଆପଣ କେଉଁଠିକି ଯିବେ ନା ମୋର ମନ୍ତଳା ତାହେଲେ ଆମେ ବି ମନ୍ତଳା ଯାଉ ଚାଲନ୍ତୁ ଆପଣଙ୍କୁ ଛାଡ଼ିଦେଉ ୟା ଭିତରେ ସେ ତାଙ୍କର ଘରର ଷ୍ଟୋରୀ ବିଷୟରେ ସବୁ ଜାଣିଛି ସେଥିରୁ ତାଙ୍କର ଗୋଟେ ଆଶା ଗ୍ରିଡି ମନୋଭାବ ଲୋଭ ମନୋଭାବ ହେଇଯାଇଛି ଲୋକଟା ପାଖରେ ବହୁତ ପଇସା ପତ୍ର ଥିବ ତେଣୁକରି ସେ ତାକୁ ମାରିବାକୁ ମାନେ ମାରିକି ବେହୋସ କରିବା ଉଦ୍ଦେଶ୍ୟରେ ମାରିଲା ବେଳେ ସେ ଯେତେବେଳେ ପାଟି କରିଛି ସେତେବେଳେ ମାନେ ଆହୁରି ତା ଉପରେ ତାକୁ ଲୁହା ରଡ଼ରେ ପିଟିକି ମାରିଦେଇଛନ୍ତି ମରିଗଲା ପରେ ବି ସେ ମୁଣ୍ଡ ଜାମିନ ରଖିଥିଲେ ତାଙ୍କ ଲୋକ ଜାଣିନଥିଲେ କାହିଁକି ନା ସେ ଲୋକଟା ପାଇଁ ତାଙ୍କ ପାଖକୁ 50-60 ଫୋନ୍ ଯାଉଥିଲା ସିଏ ଜାଣିଲା ଯେ ଏତେ ଲୋକ ଯଦି ଜଣଙ୍କ ବ୍ୟଥିତ ହେଉଛନ୍ତି ତେବେ ନିଶ୍ଚିନ୍ତ ଭାବରେ ଆମେ ଯାହା ଡିମାଣ୍ଡ କରୁ ସେ ଦେବେ ସେଇ ଆଶା ରଖି ସେମାନେ ତାଙ୍କୁ ଡିମାଣ୍ଡ କରୁଥିଲେ ଅନ୍ୟତମ ଅଭିଯୁକ୍ତ ଶ୍ରୀକାନ୍ତ ଏବେ ବି ଫେରାର ଥିବା ବେଳେ ତାକୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ ସେପଟେ ମୁରଲୀଙ୍କୁ ହରାଇ ଦୋହଲି ଯାଇଛି ତାଙ୍କ ଘରର ଆର୍ଥିକ ସ୍ଥିତି ଘୁମୁରି ଘୁମୁରି କାନ୍ଦୁଛନ୍ତି ପରିବାର ଲୋକେ ଅପହରଣ ନାଟକର ଏହି କରୁଣ ପରିଣତିରେ ଏବେ ସ୍ତବ୍ଧ ହୋଇଯାଇଛନ୍ତି ଶେଷ ହୋଇଛି ଆଜିର ଅଧ୍ୟାୟ କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ ତେଣୁ ଆପଣ ବି ରହିଥାନ୍ତୁ ସତର୍କ ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ ଦେଖନ୍ତୁ କେଉଁଠି କ'ଣ ଘଟୁଛି କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣ ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଚା ଭିତରକୁ ଆଜି ପାଇଁ ଏତିକି ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ ରହୁଛୁ।